ମୋବାଳ ପିଇକିରେ ଏବେ ଆସିବ ଝଡ଼ କାହିଁକିନା ଆସିଗଲା ଓଡ଼ିଆ ପ୍ଲେୟାର ଦେଖେଇବ ତା କାଢ଼ କାହିଁକି ନା ତମେ ଜାଣିଛ ମୁଁ ହଉଛି ଓଡ଼ିଶାର ମୁଣ୍ଡି ଖାଇକି ରାମା ଗୁଣ୍ଡି ଫଟେମି ସମସ୍ତଙ୍କ ଗାଣ୍ଡି। ତୋ ଗର୍ଲଫ୍ରେଣ୍ଡ ଥିଲା ରାଣ୍ଡି ଛାଡ଼ିଲା ପରେ ଫାଟି ଯାଇଥିଲା ତୋ ଗାଣ୍ଡି ଏବେ ତୁ କହୁଛୁ ଓଡ଼ିଶାର ମୁଣ୍ଡି। ଆବେ ଭଉଣୀର ଭାଇ ମୁଁ ସାଏରୀ ମାରିବି ବୋଲି କଣ ତୁ ବି ସାଏରୀ ମାରିକି ମତେ ବେଜିତ କରିବୁ? ହଁ ନା ଚୁପ କର। ସତ କଥାଟା କହିଲେ ଲୋକଙ୍କର ଠିକ ଗାଣ୍ଡରେ ଲାଗେ ଯେମିତି ତୋର ଇଚ୍ଛାରେ ଲାଗିଲା। ଆବେ ତୁ ସେତିକି ସତ କହ ସତକୁ ମୋର ଏଲାର୍ଜି। कब हो गया ଇଏ ତ ହେଇ ନାହିଁ ଆବେ ତୁ ଗୋଡ଼ ହାତ ତଳେ ପଡୁଛି ତୁ ଚୁପ ରହନି ତତେ 2 ଟଙ୍କା ଦେଇଦେବୁ ଯା ଚକୋଲେଟ ଖାଇବୁ। ଯା ଜଣା ପଡ଼ିଲାଣି ମୋ ଇଜ୍ଜତ ମତ ଖାଇଦବ ଏ ଟୋକା। ଆରେ ଆକୁ ଦେଖିଲ କେଡ଼େ ବଡ଼ ଭୁଲ କରୁଛି ଆକୁ କିଏ ବୁଝାଅ ରେ ଓଡ଼ିଆ ପ୍ଲେୟାର ଆଡ଼କୁ ଗାଣ୍ଡି ଦେଖେଇ ଦୌଡୁଛି ଗାଣ୍ଡି ଫଟେଇ ଦବ ରେ ପୁଅ। ତା ସହିତ ସ୍କାଇଲର ମାରିକି ୱାଲ। ଆରେ ଆକୁ ଦେଖିଲ ଫାଇଟ୍ ମଝିରେ ରିଭାଇଭ୍ ଦଉଛି ନିଜକୁ ମତର ସୌଦାଗର ଭାବୁଛି। ଏଠି ଓଡ଼ିଆ ପ୍ଲେୟାର ଅଛି ରେ ବାପା ବାହାଘର ଦେଖେଇ ଦବ।